ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆର୍ ଜେ ମକ୍ସ। ଦର୍ଶକ ବନ୍ଧୁ, ଆଜି ଜାଣିବା ଆମ ଭାରତରେ ଗାଡ଼ି ବା ଯାନବାହନ ସବୁ କେବେ ପୂଜା କରିବା ଉଚିତ। ବିଶ୍ୱକର୍ମା ପୂଜାରେ, ଦଶହରାରେ ନା ଦୀପାବଳିରେ? ସାରା ଭାରତରେ ପୂଜା ତ ହୋଇଥାଏ, କିନ୍ତୁ ସବୁ ଜାଗାରେ ସମାନ ଦିନରେ ହୋଇନଥାଏ। କେଉଁଠି ଦଶହରାରେ ପୂଜା ହୋଇଥାଏ, କେଉଁଠି ଦୀପାବଳିରେ, ତ ପୁଣି କେଉଁଠି ବିଶ୍ୱକର୍ମା ପୂଜାରେ। ତ ଏପରି କାହିଁକି, ଯେତେବେଳେ କି ସମସ୍ତେ ହିନ୍ଦୁ ପରମ୍ପରାକୁ ହିଁ ପାଳନ କରିଥାନ୍ତି? ତ ଆସନ୍ତୁ ଜାଣିବା ଏ ବିଷୟରେ କି ପ୍ରକୃତରେ କେବେ ଏ ଗାଡ଼ି ପୂଜା କରିବା ଉଚିତ। ଠିକ୍ ଉତ୍ତରଟିକୁ ପାଇବା ପାଇଁ ଆପଣଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଦର୍ଶକ ବନ୍ଧୁ, ଆମକୁ ଜାଣିବାକୁ ପଡ଼ିବ ଏ ପରମ୍ପରା ଆସିଲା କେଉଁଠୁ। ପ୍ରାଗ ଐତିହାସିକ ସମୟରେ ଯେତେବେଳେ କି ମଣିଷ ଜଙ୍ଗଲରେ ରହୁଥିଲା, ସେ ସମୟରେ ହିଁ ବିଭିନ୍ନ ପଶୁପକ୍ଷୀମାନଙ୍କୁ ନିଜର ବିନିଯୋଗ ପାଇଁ ଗୃହପାଳିତ ଭାବରେ ବ୍ୟବହାର କଲା। ଯେମିତିକି କୁକୁଡ଼ାକୁ ଅଣ୍ଡା, ଛେଳି ମେଣ୍ଢାକୁ ଖାଇବା ନିମନ୍ତେ, ଗାଈକୁ କ୍ଷୀର ପାଇଁ, ବଳଦ ପୋଡ଼କୁ ଚାଷ ନିମନ୍ତେ ଇତ୍ୟାଦି ଇତ୍ୟାଦି। ଠିକ୍ ସେହିପରି ନିଜର ବାହନ ନିମନ୍ତେ ଘୋଡ଼ା, ଗଧ, ଓଟ ଇତ୍ୟାଦିକୁ ନିଜ ନିୟନ୍ତ୍ରଣରେ ରଖିଲା। ସେ ସମୟରେ ମଣିଷ ଥିଲା ପ୍ରକୃତିର ଉପାସକ। ନା ଥିଲା ଧର୍ମ, ନା ଥିଲା ବର୍ଣ୍ଣ। ନିଜେ ହିଁ ଯାହା ଖାଉଥିଲେ, ପ୍ରକୃତିକୁ ବି ସେଗୁଡ଼ିକ ଦେବା ଆରମ୍ଭ କଲେ। ଏହିଠୁ ହିଁ ଆରମ୍ଭ ହୁଏ ବଳି ପ୍ରଥା। ପ୍ରକୃତିର ପ୍ରତିଟି ଉଦାରତା ପାଇଁ ସେମାନେ ପ୍ରକୃତି ପାଖରେ ପୂଜା ପାଠ କରିବା ଆରମ୍ଭ କରିଦେଲେ। ନିଜ ବାହନ ହିସାବରେ ଘୋଡ଼ା, ଗଧ ଇତ୍ୟାଦିକୁ ମଧ୍ୟ ମଝି ମଝିରେ ସଫା କରି ଧୋଇ ଦେଇ ପୂଜା କରୁଥିଲେ। ଆଉ ସମୟକ୍ରମେ ମନୁଷ୍ୟ ବିଭିନ୍ନ ଧର୍ମରେ ଭାଗ ହେଇଗଲା। ଏବେ ଆମେ ବିଚାରକୁ ନେବା ହିନ୍ଦୁ ଧର୍ମରେ ଯାନବାହନର ପୂଜା। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାହନର ପୂଜା ଯୁଗ ଯୁଗରୁ ଚାଲି ଆସିଛି। ହିନ୍ଦୁ ଧର୍ମର ପ୍ରାୟ ସମସ୍ତ ଦେବାଦେବୀଙ୍କର ଏକ ନିର୍ଦ୍ଦିଷ୍ଟ ପଶୁ ବା ପକ୍ଷୀ ବାହନ ରୂପରେ ଅଛନ୍ତି। ଯେମିତି ଶିବଙ୍କର ବୃଷଭ, ଲକ୍ଷ୍ମୀଙ୍କର ପେଚା, ଗଣେଶଙ୍କର ମୂଷକ, ସରସ୍ୱତୀଙ୍କ ହଂସ ଇତ୍ୟାଦି। ହିନ୍ଦୁ ଧର୍ମରେ ମନ୍ଦିରମାନଙ୍କରେ ବାହନ ପୂଜା କରିବା ଏକ ସାଧାରଣ ପରମ୍ପରା। ପ୍ରତ୍ୟେକ ଶିବ ମନ୍ଦିର ଦ୍ୱାରେ ଭଗବାନ ଶିବଙ୍କୁ ପୂଜା କରିବା ପୂର୍ବରୁ ବୃଷଭଙ୍କୁ ପୂଜା କରାଯାଏ। ଠିକ୍ ସେହିପରି ଜଗନ୍ନାଥଙ୍କ ଦର୍ଶନ କରିବା ପୂର୍ବରୁ ଗରୁଡ଼ଙ୍କ ଦର୍ଶନ କରିବାକୁ ପଡ଼ିଥାଏ। ଏଥିରୁ ଅନୁମାନ କରିପାରୁଥିବେ ଯେ ହିନ୍ଦୁ ଧର୍ମରେ ବାହନ ପୂଜା କେତେ ସାଧାରଣ କଥା। କିନ୍ତୁ ଏଠି ଆମ ଆଲୋଚନାର ବିଷୟବସ୍ତୁ ହେଉଛି ଏ ଗାଡ଼ି ପୂଜାଟା କେବେ କରିବା ଉଚିତ। ଚାଲନ୍ତୁ ଜାଣିବା ବିଶ୍ୱକର୍ମା ପୂଜାରେ କ'ଣ କରିବା ଉଚିତ। ଭଗବାନ ବିଶ୍ୱକର୍ମା ଜଣେ କାରିଗର ଦେବତା ଏବଂ ସମସାମୟିକ ହିନ୍ଦୁ ଧର୍ମର ଦେବତାମାନଙ୍କର ସେ ନିଜେ ସ୍ଥପତି ଏବଂ ସେ ନିଜେ ମଧ୍ୟ ଗୋଟେ ଦେବତା। ବିଶ୍ୱକର୍ମା ଦେବରାଜ ଇନ୍ଦ୍ରଙ୍କ ବଜ୍ର ସମେତ ସମସ୍ତ ରଥ ଏବଂ ଅସ୍ତ୍ରଶସ୍ତ୍ର ତିଆରି କରିଥିଲେ। ବିଶ୍ୱକର୍ମା ସୂର୍ଯ୍ୟ ଦେବତାଙ୍କ ଝିଅ ସଞ୍ଜନା ମାଧ୍ୟମରେ ସୂର୍ଯ୍ୟ ଦେବତାଙ୍କ ସହିତ ଜଡ଼ିତ ଥିଲେ। ଆମର କିମ୍ବଦନ୍ତୀ ଅନୁଯାୟୀ, ଯେତେବେଳେ ସୂର୍ଯ୍ୟଙ୍କ ଅତ୍ୟଧିକ ଶକ୍ତି ହେତୁ ସଞ୍ଜନା ନିଜ ଘରୁ ବାହାରି ଆସିଥିଲେ, ବିଶ୍ୱକର୍ମା ସୂର୍ଯ୍ୟଙ୍କ ଶକ୍ତି ହ୍ରାସ କରି ଏହାକୁ ବ୍ୟବହାର କରି ବିଭିନ୍ନ ଅସ୍ତ୍ରଶସ୍ତ୍ର ତିଆରି କରିଥିଲେ। ବିଶ୍ୱକର୍ମା ଲଙ୍କା, ଦ୍ୱାରିକା ଏବଂ ଇନ୍ଦ୍ରପ୍ରସ୍ଥ ଭଳି ବିଭିନ୍ନ ସହର ମଧ୍ୟ ନିର୍ମାଣ କରିଥିଲେ। ଆମର ମହାକାଶ ରାମାୟଣ ଅନୁଯାୟୀ, ରାମଙ୍କ ଅବତାରରେ ସାହାଯ୍ୟ କରିବା ପାଇଁ ସୃଷ୍ଟି ହୋଇଥିବା ବାନର, ଯାହାଙ୍କ ନାମ କି ନଳ, ସେ ମଧ୍ୟ ବିଶ୍ୱକର୍ମାଙ୍କ ହିଁ ପୁତ୍ର ଥିଲେ। ତେଣୁ ବିଶ୍ୱକର୍ମା ପୂଜା ଦିନରେ ସମସ୍ତ ସ୍ଥପତି, ଯନ୍ତ୍ରୀ, ଯେଉଁମାନେ କି କିଛି ନୂଆ ତିଆରି କରୁଛନ୍ତି ବା ସଜାଡ଼ୁଛନ୍ତି, ସେମାନେ ନିଜର ସାଧନ ଗୁଡ଼ିକ, ନିଜର ଅସ୍ତ୍ର ଗୁଡ଼ିକ ସେମାନେ ପୂଜା କରିବା ଉଚିତ। ଏବେ ଯିବା ବିଜୟା ଦଶମୀରେ କ'ଣ କରିବା ଉଚିତ। ଆମର ଦଶହରା ବିଜୟା ଦଶମୀ ନାମରେ ମଧ୍ୟ ଜଣାଶୁଣା। ଏହା ହିନ୍ଦୁମାନଙ୍କର ଏକ ପ୍ରମୁଖ ପର୍ବ ଅଟେ, ଯାହା ସାରା ଦେଶରେ ବହୁତ ଆନନ୍ଦ ଏବଂ ଉଲ୍ଲାସ ସହିତ ପାଳନ କରାଯାଏ। ନିଜର ରୀତିନୀତି ଏବଂ ପରମ୍ପରାକୁ ଅନୁସରଣ କରି ବିଭିନ୍ନ ସହରରେ ବିଜୟା ଦଶମୀ ଭିନ୍ନ ଭିନ୍ନ ରୂପରେ ପାଳନ କରାଯାଏ। ମା ଦୁର୍ଗାଙ୍କର ଅନ୍ୟ ନାମ ହେଉଛି ଶକ୍ତି। ତାଙ୍କୁ ଶକ୍ତି ପ୍ରଦାୟିନୀ ମଧ୍ୟ କୁହାଯାଏ। ଏହି ଦିନରେ ଆୟୁଧ, ଯାହାକି ନିଜର ଅସ୍ତ୍ରଶସ୍ତ୍ର ପୂଜା କରିବାର ପରମ୍ପରା ମଧ୍ୟ ରହିଛି। ଏଠାରେ ଆୟୁଧର ଅର୍ଥ ହେଉଛି ଅସ୍ତ୍ରଶସ୍ତ୍ର। ମହାଭାରତ ଅନୁଯାୟୀ, ବିଜୟା ଦଶମୀ ଦିନ ଅର୍ଜୁନ ଶାମି ଗଛର ଛିଦ୍ରରୁ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିଥିଲେ, ଯେଉଁଠାରେ ସେ ବାଧ୍ୟ ହୋଇ ନିର୍ବାସନ କରିବା ପୂର୍ବରୁ ଏହାକୁ ଲୁଚେଇଥିଲେ। 13 ବର୍ଷର ବନବାସ ସମାପ୍ତ କରିବା ପରେ କୌରବଙ୍କ ବିରୁଦ୍ଧରେ ଯୁଦ୍ଧ ଆରମ୍ଭ କରିବା ପୂର୍ବରୁ ଏକ ବର୍ଷ ଅଜ୍ଞାତ ବନବାସ କରି ସେମାନେ ନିଜର ଅସ୍ତ୍ରଶସ୍ତ୍ର ସବୁ ଲୁଚେଇଥିଲେ ଏବଂ ସେଦିନ ସେ ଉଦ୍ଧାର କରିଥିଲେ। ଆଉ ପରବର୍ତ୍ତୀ କାଳରେ ଯୁଦ୍ଧ କ୍ଷେତ୍ରରେ, ଆମର କୁରୁକ୍ଷେତ୍ରରେ ସେମାନେ ବିଜୟ ଲାଭ କରିଥିଲେ। ବିଜୟ ହୋଇସାରିବା ପରେ ସମସ୍ତ ପାଣ୍ଡବ ଦଶମୀ ଦିନ ଫେରି ସେଇ ଜାଗାରେ ସେମାନେ ପୂଜା କରିଥିଲେ। ତେଣୁ ଏହି ଦିନରେ ନିଜର ସବୁ ପ୍ରକାରର ଅସ୍ତ୍ରଶସ୍ତ୍ର, ଯାହା ବି ଆମକୁ ଶକ୍ତି ପ୍ରଦାନ କରିଥାଏ, ହୁଏତ ତାହା ଯାନବାହନ ହେଇଥାଉ ବା ନିଜ ଘରେ ଥିବା କିଛି ଯନ୍ତ୍ରପାତି, ସମସ୍ତଙ୍କୁ ସଫା କରି ସୁନ୍ଦର କରି ଆମର ପୂଜା କରିବା ଆମ ପରମ୍ପରାରେ ଯୋଡ଼ି ହେଇଗଲା। ଏବେ ପ୍ରଶ୍ନ ଉଠୁଛି, ଦୀପାବଳି ଦିନରେ ଯାନବାହନ ପୂଜା କରିବା ଉଚିତ କି? ଏହା ବିଷୟରେ ଜାଣିବା ପାଇଁ ପୁଣି ସେଇ ମହାଭାରତକୁ ହିଁ ଯିବାକୁ ପଡ଼ିବ। ଅନ୍ୟ ଏକ କିମ୍ବଦନ୍ତୀ ହେଉଛି, ରୀତିନୀତି ଅନୁଯାୟୀ ଯୁଦ୍ଧ ପୂର୍ବରୁ ନିଜର ଅସ୍ତ୍ରଶସ୍ତ୍ରକୁ ପୂଜା କରିବା ନିହାତି ଦରକାର ଏବଂ ସେଠାରେ ବଳି ମଧ୍ୟ ଦିଆଯାଏ। ମହାଭାରତ ଅନୁଯାୟୀ ପାଣ୍ଡବ ଜ୍ୟୋତିଷ, ଯିଏକି ଆମର ସହଦେବ, ଦୁର୍ଯ୍ୟୋଧନକୁ ପରାମର୍ଶ ଦେଇଥିଲେ କି ଆୟୁଧ ପୂଜା କରିବାର ଉପଯୁକ୍ତ ସମୟ ହେଉଛି ଅମାବାସ୍ୟା, ଯେଉଁଦିନ କି ଆମେ ଦୀପାବଳି ବା କାଳୀ ପୂଜା ଭାବରେ ଆମେ ପାଳନ କରୁ। ଏ ଦିନଟି କୁରୁକ୍ଷେତ୍ର ଯୁଦ୍ଧ ଆରମ୍ଭ ହେବାର ଗୋଟିଏ ଦିନ ପୂର୍ବରୁ ହେଇଥିଲା। ଏଦିନ ଇରାବନ, ବା ଯାହାକୁ ଆମେ ଇରାବନ୍ତ ମଧ୍ୟ କହୁଛୁ, ଯିଏକି ଅର୍ଜୁନଙ୍କ ଏକ ପୁତ୍ର, ସେ ଆୟୁଧ ପୂଜାରେ ବଳିଦାନର ଶିକାର ହେବାକୁ ରାଜି ହୋଇଥିଲେ। ପାଣ୍ଡବଙ୍କ ଉପକାରୀ କୃଷ୍ଣ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥିଲେ, ଯିଏକି ଇରାବନକୁ ପାଣ୍ଡବଙ୍କ ପ୍ରତିନିଧି ଏବଂ କୌରବଙ୍କ ପ୍ରତିନିଧି ହେବାକୁ ମନାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। କୃଷ୍ଣ ପାଣ୍ଡବଙ୍କ ଜ୍ୟେଷ୍ଠ ଯୁଧିଷ୍ଠିରଙ୍କୁ ଆୟୁଧ ପୂଜାର ଏକ ଅଂଶ ଭାବରେ ଦେବୀ କାଳୀଙ୍କ ନିକଟରେ ଇରାବନକୁ ବଳିଦାନ ଦେବାକୁ ପରାମର୍ଶ ଦେଇଥିଲେ। ଏହି ବଳିଦାନ ପରେ ମା କାଳୀ କୁରୁକ୍ଷେତ୍ର ଯୁଦ୍ଧରେ ବିଜୟ ପାଇଁ ପାଣ୍ଡବଙ୍କୁ ଆଶୀର୍ବାଦ ଦେଇଥିଲେ। ତେଣୁ ଯେଉଁମାନେ ଦଶହରାରେ ନିଜ ବାହନ ପୂଜା କରିପାରି ନାହାନ୍ତି, ସେମାନେ ଦୀପାବଳିରେ ମଧ୍ୟ ନିଜ ଆୟୁଧ ପୂଜା କରିପାରିବେ। କିନ୍ତୁ ଏବେ ବଳି ପ୍ରଥା ଆଉ ନାହିଁ, କିନ୍ତୁ ନିଜର ସବୁ ଯାନବାହନକୁ, ଯନ୍ତ୍ରପାତିକୁ ଭଲ ଭାବରେ ସଫା କରି ପୂଜା କରିକି ମା କାଳୀଙ୍କର ଆଶୀର୍ବାଦ ନେଇପାରିବେ। ଦର୍ଶକ ବନ୍ଧୁ, ଆପଣ ନିଜ ଗାଡ଼ି କେବେ ପୂଜା କରନ୍ତି ଓ ଏ ବିଷୟରେ ଆପଣଙ୍କ ନିଜର ମତ କ'ଣ, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ତାହେଲେ ଲାଇକ୍ଟିଏ ନିଶ୍ଚୟ କରନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଆସିଥାନ୍ତି, ସବସ୍କ୍ରାଇବ୍ କରିବାକୁ କେବେ ଭୁଲନ୍ତୁ ନାହିଁ। ଏଭଳି ଜାଣିଥିବା ବା ନ ଜାଣିଥିବା ଭଳିଆ କିଛି ଜ୍ଞାନ ଆପଣ ଆମ ଚ୍ୟାନେଲରେ ନିଶ୍ଚୟ ପାଇବେ। ଜୟ ଜଗନ୍ନାଥ।